ହାଏ ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆଉ ଗୋଟେ ନୂଆ ଡିଶ୍ ବନେଇବା, ମାନେ ମୋର ସବୁବେଳେ ପାଇଁ ଫେଭରେଟ୍ ବେସର ତରକାରୀ। ତ ଆଜି ଛତୁ ବେସର ବନେଇବା। ତ ମୁଁ ତେଲ ଗରମ କରିଦେଲି, ଟିକେ ପଞ୍ଚ ଫୁଟଣ ପକାଇଦେଲି। ତାପରେ କାଟିକି ରଖିଥିବା ସେ ଯେଉଁ ବଟମ୍ ଛତୁ, ତାକୁ ପକାଇକି ପୁରା ଭଲସେ ଭାଜିଦେବେ। ତାକୁ ଟିକେ ବଡ଼ ବଡ଼ ସାଇଜ୍ର ରଖିଛି, କାହିଁକିନା ମୋ ପୁଅକୁ ଟିକେ ଛତୁ ପସନ୍ଦ। ତ ସେ ଆଉ ପୁରା ଛୋଟ ଛୋଟ କରିଦେଲେ ମଝିରୁ ଆଉ ବାହାରିବନି ନା, ସେଥିପାଇଁ ମୁଁ ଟିକେ ବଡ଼ ବଡ଼ ସାଇଜ୍ର କରିଛି, ତ ସେ ବାଛି ବାଛି ଖାଇପାରିବ। ତାକୁ ଟିକେ ଛତୁ ବହୁତ ପସନ୍ଦ। ତ ଲୁଣ ହଳଦୀ ପକାଇଦେବେ। ଲୁଣ ହଳଦୀ ପକାଇ ଭଲସେ ପୁରା ଛତୁଟାକୁ ଭାଜିଦେବେ। ତାପରେ ବାକି ଅଲଗା ସେ ସବୁ ଯେଉଁ ପରିବା ମୁଁ କାଟିଥିଲି, ତାକୁ ପକାଇକି ବି ଭାଜିଦେବି। ମାନେ କ'ଣ କ'ଣ ପକାଇଥିଲି ସେଥିରେ? ଜହ୍ନି, ଆଳୁ, ବାଇଗଣର ଚୋପା ତାକୁ ଚାଞ୍ଚି ଦେଇକି କରିଥିଲି, ଆଉ ସାପୁଆ, ସବୁ ପରିବା ଛୋଟ ଛୋଟ ପୁରା କାଟି ଦେଇଥିଲି। ନହେଲେ ସିଝିବନି, ଟାଇମ୍ ଲାଗିବ ବହୁତ। ସେଥିପାଇଁ ମୁଁ ପୁରା ଛୋଟ ଛୋଟ କାଟି ଦେଇକି ତାକୁ ଭଲସେ ଭାଜି ଭାଜି ସାରିଲା ପରେ ଟିକେ ତାପରେ ଆଉ ଟିକେ, ମୁଁ ଟିକେ କମ୍ ଲୁଣ ପକାଇଥିଲି ଛତୁ ପାଇଁ, ବାକି ପରିବା ପକାଇଲି ତ ତାପରେ ଆଉ ଟିକେ ଲୁଣ ପକାଇଦେଲି। ତାପରେ ତାକୁ ଟିକେ ଘୋଡ଼େଇକି ଛାଡ଼ିଦେବେ। ଘୋଡ଼େଇ ସାରିଲା ପରେ ବେସରଟା ମୁଁ ତିଆରି କରିଥିଲି, ବେସରଟାକୁ ପକାଇଦେବେ। ବେସରରେ କ'ଣ କ'ଣ ପକାଇଛି ମୁଁ? ତ ବେସରରେ ମୁଁ ପକାଏ ସୋରିଷ। ମନେକର ସୋରିଷ ଯେତିକି ପକାଇଛି, ତାର ଅଧା ପକାଏ ଜିରା, ଜିରା ଆଉ ବାକି କଞ୍ଚା ଲଙ୍କା ଆଉ ଟିକେ ରସୁଣ। ଟମାଟୋଟା ମୁଁ ପଛରେ ପକାଏନି, ମୁଁ ୟା ବେସର ସହିତ ହିଁ ଟମାଟୋଟାକୁ ଗ୍ରାଇଣ୍ଡିଙ୍ଗ କରିଦିଏ। ତ ମୋତେ ଭଲ ଲାଗେ ଆଉ ମୋ ହଜବେଣ୍ଡକୁ ବି ଭଲ ଭଲ ଲାଗେ, ତ ସେଇଥିପାଇଁ ମୁଁ ସେଇଟାକୁ ଏମିତି କରେ। ତାକୁ ଛାଡ଼ିଦେବେ। ଫୁଟି ଫୁଟିଗଲା ତ ଜମା, ତାପରେ ଆଉ ଯେତେବେଳେ ବେସର ପକାଇବେ, ତାପରେ ଆଉ ଜମା ଘୋଡ଼େଇବେନି। ତ ଏତିକି। ମୁଁ ଆଜି ଏମିତି ଟିକେ ପାଣି ପାଣି ବାଲା ବେସର କରିଛି, କାହିଁକିନା ବଡ଼ିଟା ପକାଇଲା ପରେ ସୁପ୍ କରିଯିବ।